ମୋର ପ୍ରିୟ ଶିକ୍ଷାର୍ଥୀମାନେ, ଆଜି ବିଜ୍ଞାନ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆମେ ଗତ କାଳାଂଶରେ ପଢ଼ିଥିଲେ ଆବର୍ଜନାର ପ୍ରକାରଭେଦ ଏବଂ ଆବର୍ଜନାକୁ କିପରି ନିଷ୍କାସନ କରି ଆମେ ଦୂଷିତ ଜଳକୁ ବିଶୁଦ୍ଧ ଜଳରେ ପରିଣତ କରିବା ବା ତାକୁ ବ୍ୟବହାର ଯୋଗ୍ୟ କରିପାରିବା। ଏବେ ଆମେ ଦେଖିବା ଏହି ପରିଷ୍କାର ପରିଚ୍ଛନ୍ନତା ସହିତ ଆମ ସ୍ୱାସ୍ଥ୍ୟର କି ସମ୍ପର୍କ ରହିଛି। ଆମେ ଜାଣିଛେ ଅସ୍ୱାସ୍ଥ୍ୟକର ଦୂଷିତ ପରିବେଶ, ଦୂଷିତ ଜଳ ସମସ୍ତ ରୋଗର ପ୍ରଧାନ କାରଣ। ଅନେକ ଜାଗାରେ ମଳତ୍ୟାଗ ପାଇଁ ସୁବନ୍ଦୋବସ୍ତ ନଥିବା କାରଣରୁ ଲୋକମାନେ ପଡ଼ିଆରେ, ନଦୀ କୂଳରେ, ରେଳ ଧାରଣାରେ, ରାସ୍ତା କଡ଼ରେ, ଏପରିକି ସିଧାସଳଖ ପାଣି ଭିତରେ ମଧ୍ୟ ମଳତ୍ୟାଗ କରିଥାନ୍ତି, ଯାହାଦ୍ୱାରା ବାୟୁ, ମାଟି ଓ ଜଳ ସବୁ ଦୂଷିତ ହୋଇଥାଏ। ଫଳରେ ବିଭିନ୍ନ ଜଳବାହିତ ରୋଗ ଯଥା ହଇଜା, ଆନ୍ତରିକ ଜ୍ୱର ବା ଟାଇଫଏଡ଼୍, ଜଣ୍ଡିସ୍ ଓ ବିଭିନ୍ନ ପ୍ରକାର ଚର୍ମ ରୋଗ ହୋଇଥାଏ। ଆଉ ମଧ୍ୟ ଆମେ ଖାଲି ଗୋଡ଼ରେ ଝାଡ଼ା ଗଲେ ମଳରେ ଥିବା କୃମି ବା ପାଦର ଚର୍ମ ଦେଇ ଶରୀର ମଧ୍ୟକୁ ପ୍ରବେଶ କରି ନାନା ପ୍ରକାର ରୋଗ ସୃଷ୍ଟି କରିଥାନ୍ତି। ସେଥିପାଇଁ ଆମର ବର୍ତ୍ତମାନ ସ୍ୱଚ୍ଛ ଭାରତ ଅଭିଯାନ ପ୍ରକଳ୍ପ ମାଧ୍ୟମରେ ସରକାର ସମସ୍ତ ଗ୍ରାମକୁ ବାହ୍ୟ ମଳତ୍ୟାଗ ମୁକ୍ତ ଗ୍ରାମ କରିବା ଯୋଜନାରେ କାର୍ଯ୍ୟକ୍ରମମାନ ହାତକୁ ନେଇଛନ୍ତି। ଏବେ ଆମେ ଆଉ ଗୋଟିଏ ଜାଣିବା ଅପଚୟିତ ଜଳର ଉପଚାର। ଆମେ କ'ଣ କରିଲେ ଏଇ ବର୍ଜ୍ୟବସ୍ତୁକୁ ତାଠାରୁ ଅଲଗା କରି ବ୍ୟବହାର ଉପଯୋଗୀ ଜଳ କରିପାରିବା। ଏହାର ବିଭିନ୍ନ ପ୍ରକାର ଉପଚାର ରହିଛି, ଯେମିତିକି ଭୌତିକ ଉପଚାର ବା ଫିଜିକାଲ ଟ୍ରିଟମେଣ୍ଟ, ରାସାୟନିକ ଉପଚାର ବା କେମିକାଲ ଟ୍ରିଟମେଣ୍ଟ, ଜୈବିକ ଉପଚାର ବା ବାୟୋଲୋଜିକାଲ ଟ୍ରିଟମେଣ୍ଟ, ଘନୀକରଣ ବା ସଲିଡିଫିକେସନ୍ ଏବଂ ଭସ୍ମୀକରଣ ବା ଇନସିନେରେସନ୍ ଇତ୍ୟାଦି। ଆମେ ବଡ଼ ବଡ଼ ସହରମାନଙ୍କରେ ଆବର୍ଜନା ଉପଚାର କାରଖାନାରୁ ବାହାରୁଥିବା ଜୈବିକ ଗ୍ୟାସ୍ ଉତ୍ପନ୍ନ କରି ଗ୍ୟାସ୍କୁ ରୋଷେଇ କାମରେ ଲଗାଇ ପାରୁଛେ, ଯାହାଦ୍ୱାରା ଆମର ବାୟୁମଣ୍ଡଳରେ ମିଶିବା ପରିବର୍ତ୍ତେ ତାହା ଆମର ଉପକାର କରୁଛି। ଗାଈ ଗୋରୁଙ୍କର ଗୋବର, ମନୁଷ୍ୟ ମଳମୂତ୍ର, ନାଳ ନର୍ଦ୍ଦମା ଜଳ, ଅଦରକାରୀ ଜଳଜ ଉଦ୍ଭିଦ ଏଗୁଡ଼ିକୁ ମଧ୍ୟ ଆମେ ବ୍ୟବହାର କରି ଜୈବିକ ଗ୍ୟାସ୍ ଉତ୍ପନ୍ନ କରିପାରୁଛେ, ଯାହାଦ୍ୱାରା ଆମର ଶକ୍ତି ସଞ୍ଚୟ ହେବା ସହିତ ପରିବେଶ ପରିଷ୍କାର ରହିପାରୁଛି। ପରବର୍ତ୍ତୀ ପଦକ୍ଷେପ ହେଉଛି ରିସାଇକ୍ଲିଂ ବା ପୁନଃଚକ୍ରଣ। କଳକାରଖାନାରୁ ନିର୍ଗତ ଜଳକୁ ଆମେ ଅନ୍ୟ କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କରିପାରିବା, ତାହାକୁ ଆମେ ସିଧାସଳଖ ନଦୀ ସମୁଦ୍ରକୁ ଛାଡ଼ିଲେ ତାଦ୍ୱାରା ବିଭିନ୍ନ ଜଳଜୀବମାନଙ୍କର ମୃତ୍ୟୁ ହୋଇଥାଏ। ଆମେ ତାକୁ ଯଦି ବିଶୋଧନ କରାଇ ନଦୀ ନାଳରେ ଛାଡ଼ିବା, ସେହି ଜଳ ପୁଣି ବ୍ୟବହାର କରି ଆମର ଜଳ ସଙ୍କଟରୁ ରକ୍ଷା ମିଳିବା ସହିତ ପ୍ରଦୂଷିତ ଜଳ ବିଶୁଦ୍ଧ ହୋଇପାରିବ। ସହରମାନଙ୍କରେ ଏହିସବୁ ପଦ୍ଧତିରେ ଦୂଷିତ ଜଳକୁ ଉପଚାର କରି ପାନୀୟ ଜଳ ଭାବରେ ପ୍ରତ୍ୟେକ ଘରକୁ ଯୋଗାଇ ଦିଆଯାଉଛି।
ତେଣୁ ଆମେ ଏହି ଉପଚାର ପଦ୍ଧତି ଅବଲମ୍ବନ କଲେ ଜଳ ସଙ୍କଟରୁ ରକ୍ଷା କରିବା ସହିତ ନିଜେ ମଧ୍ୟ ସୁସ୍ଥରେ ରହିପାରିବା। ଧନ୍ୟବାଦ।